ପାଣି ପାଇଁ ହାହାକାର, ମିଳୁନି ଜଳ, ଖନ୍ତସନ୍ତ ଲୋକେ, ସମସ୍ୟା ଘେରରେ କରଞ୍ଜିଆର ବାଟପଳ ସାଗ୍ରାମ, ଫେଲ୍ ମାରିଛି ବସୁଧା ଯୋଜନା। ଏହି ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବାଟପଳ ସାଗ୍ରାମ, ଯେଉଁଠି ପାଞ୍ଚଟି ସାହିର ସମୁଦାୟ 350ରୁ ଅଧିକ ପରିବାର ବସବାସ କରୁଛନ୍ତି। 6000 ଲିଟର ବିଶିଷ୍ଟ ଉଚ୍ଚ ପାଣିଟାଙ୍କିଟିଏ ରହିଛି। ସାହିରେ ଛୋଟ ଛୋଟ ପାଣିଟାଙ୍କି ତିଆରି ହୋଇଛି। ଘରକୁ ଘର ପାଇପ୍ଲାଇନ୍ ବି ବିଛା ଯାଇଛି, କିନ୍ତୁ ଲୋକେ ପାଉନାହାନ୍ତି ପାଣି। ସେହିପରି ପଞ୍ଚାୟତ ଦ୍ୱାରା ସାହିରେ ଏକ ଗଭୀର କୂପ ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କୂପଟି ଶୁଖି ଆସିଲାଣି। ସେହିପରି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କଥା ନ କହିବା ଭଲ। ସମୁଦାୟ 30 ଜଣ ଛୋଟ ଶିଶୁଙ୍କ ପାଇଁ ନା ଅଛି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଭଲ ଶୌଚାଳୟ। ଏନେଇ ଆମେ CDPOଙ୍କୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲୁ। ସେ ବିଷୟରେ BDOଙ୍କ ସହ ଆଲୋଚନା କରିଛନ୍ତି, ଯାହା ଖୁବ୍ ଶୀଘ୍ର ଦୂର କରାଯିବ। ଆମର ଅଙ୍ଗନବାଡ଼ିରେ ପାଣି ନାହିଁ, ପାଇଖାନା ନାହିଁ, କୂଅଟା 5 ଥର ତିଆରି ହେଲାଣି, ପାଣି ନାହିଁ, ବିଲ୍ ହେଇକରି ଖାଇଯାଇଛନ୍ତି ସବୁ। ବୋରିଂ ହେଇଛି, ବୋରିଂରେ ବି ପାଣି ନାହିଁ, ଛୁଆମାନେ ଯାଉଛନ୍ତି 2 କିଲୋମିଟର ପାଣି ପାଇଁ, ଆଉ ତେଣୁକରି ଆମର ପାଣି ସୁବିଧା ହେଲେ ଭଲ ହୁଅନ୍ତା। ବାପସାରେ ଆମର ପାଣିର ସମସ୍ୟା ବହୁତ, ଯଦି ସଜଳ ଧାରା ବି ଆସିଛି ତାହେଲେ ସେ ସଜଳ ଧାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ସେଟାକୁ ବନ୍ଦ ହୋଇଯାଇଛି, ପାଣି ଆସୁନାହିଁ, ପାଇପ୍ ସବୁ ଫାଟିଯାଇଛି, ଯେଉଁଥିପାଇଁ ମାନେ ଲୋକମାନେ ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। ଝିଅ ବୋହୂମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଆଉ ପାଣିର ଆମର ସମସ୍ୟା ବହୁତ। ଯଦି ବି ଏଇଟା ଗୋଟେ କୂଅ ଅଛି ଛକରେ, ସେ କୂଅର ଅବସ୍ଥା ବି ବହୁତ ଖରାପ, ବହୁତ ବର୍ଷ ହେଲାଣି, ତା'ର ପୁନରୁଦ୍ଧାର ହୋଇନି। ସମସ୍ୟା କହିଲେ ସାର୍, ଯେତେ କିଛି ଲେଖିକିରି ଜଣେଇଲୁ କିମ୍ବା ଆଉ ସବୁ ମୌଖିକ କୁହାହେଲା, ସେମାନେ କେହି ଆମର ପାଣି ପାଇଁ ଷ୍ଟେପ୍ ବି ନେଲେ ନାହିଁ, ନେଉନାହାନ୍ତି। ତେଣୁକରି ପାଣି ପାଇଁ ବହୁତ ଝିଅ ବହୁ ଗ୍ରାମ ଲୋକ ବହୁତ ଆତତାୟୀ ହୋଇ ରହିଛନ୍ତି। ମୁଁ ବି ଟିକେ ଆଗରୁ ଆଜି ବିଡ଼ିଓଙ୍କ ସହିତ କଥା ହୋଇଥିଲି ଯେ ସେଥିରେ ଯେଉଁ ପାଣିର ସମସ୍ୟା ଆଉ ଆମର ଯେଉଁ ପେରିଫେରାଲ୍ ଡେଭଲପମେଣ୍ଟ କାମ ଗୁଡ଼ାକୁ ତ୍ୱରାନ୍ୱିତ କରିବା ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିଛୁ, ଆଉ ବିଡ଼ିଓ ଏହି ସମ୍ବନ୍ଧରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ତ ମୁଁ ଆଶା କରୁଛି ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ। ସେହିପରି ହେଉଛି କଟକ ଜିଲ୍ଲା ବାଙ୍କୀ ଅନ୍ତର୍ଗତ ଚିରାମାରୁ ଗ୍ରାମର ଦୃଶ୍ୟ। ଗାଁରେ ବସବାସ କରନ୍ତି ପାଖାପାଖି 400ରୁ ଅଧିକ ଗ୍ରାମବାସୀ। ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ, ପୁଣି ସେଥିରୁ ବାହାରୁଛି ଲୁହା ଗୁଣ୍ଡଯୁକ୍ତ ହଳଦିଆ ରଙ୍ଗର ପାଣି। ନଳକୂପ ଖରାପ ହୋଇଗଲେ ବ୍ଲକ କର୍ମଚାରୀଙ୍କ ଦେଖା ନଥାଏ, ବାଧ୍ୟ ହୋଇ ଗ୍ରାମବାସୀ ଖୋଲା ପରିତ୍ୟକ୍ତ କୂଅରୁ ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି, ଯାହାକୁ ନେଇ ଅନେକ ଲୋକ ରୋଗରେ ପଡ଼ିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂରରେ ଥିବା ଏହି ଗ୍ରାମ ଉପରେ ପଡ଼ିନି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର। ନଳ ହାଫିସି କରିକି ଆମେ ପାଣି ଗୋଟିଏ ନଳକୁ ଚଳୁଛି, ସେଥିରେ ଅସାଧାରଣ ହଇରାଣ ହେଉଛୁ ଆଉ କ'ଣ। ଆଉ ପାଣି ଯୋଜନା ଟିକେ ସୁବିଧା କରନ୍ତୁ ଆଉ କ'ଣ, ତ ହେଲାଣି ଏଠି 2 ଥର ଖୋଲିଲେ ଏଠି ଗୋଟେ ହେଠି ଗୋଟେ ହେଲାନି, ପାଣି ଦେଲାନି ଆଉ କ'ଣ। ସେଥିରେ କୁହ ଗାଡ଼ିଆରେ ପାଣି ଖାଆନ୍ତି, ସେଠି ଗୋଟେ ପାଣି ଘର ଥିଲା ଯେ ସେଇ ପୋଖରୀରୁ ଆଣି ଖାଏ। ଆମ ଗାଁରେ ଟ୍ୟାପ୍ ନାହିଁ, ଆମ ଗାଁରେ ନଳକୂଅ ନାହିଁ, ଆଉ କୂଅ ନାହିଁ, କୂଅ ଅଛି ଯେ ଖଣ୍ଡେ ଦୂରରେ। ଆମେ ଛୋଟା ଲୋକ, ଆମେ ଯାଇପାରୁନୁ କି ଆଣିପାରୁନୁ, ଆମକୁ ବହୁତ ଅସୁବିଧା ହେଉଛି। ଆପଣମାନେ ମୋତେ ଆମକୁ କିଛି କିଛି ସୁବିଧା ଦିଅନ୍ତୁ ଆଉ, ପାଣି ଆମର ସପ୍ଲାଇ ପାଣି ଯେମିତି ଆମ ଦାଣ୍ଡକୁ ଆସିବ, ଆମେ ସେଥିପାଇଁ ସମସ୍ତଙ୍କୁ ଅଭିଯୋଗ କରୁ। ସମସ୍ୟା ହେବାର କାରଣ ମାନେ ମାନେ ଆମର ଡିଜାଇନ୍ ହେଇଥିଲା ଯେଉଁ ସ୍କିମ୍ଟା, ସେତେବେଳେ ସେଟା ଘରକୁ ଷ୍ଟାଣ୍ଡ ମାନେ ଦେବା ପାଇଁ ପ୍ରୋଭିଜନ୍ କରାଯାଇନଥିଲା, ଷ୍ଟାଣ୍ଡ ପୋଷ୍ଟ ଜରିଆରେ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଏମିତି ମିନିଟେ ମାନେ କିଛି ଲୋକ ମାନେ ଘରକୁ ଅନ୍ୟଥରେ ଯିବାର ହାଉସ୍ କନେକ୍ସନ୍ ନେଇଯାଇଛନ୍ତି, ଯାହାଫଳରେ ପାଣି ଲାଷ୍ଟ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିପାରୁନି, ଏବଂ କିଛି ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଉ ଏଠି ବି ଆମର ଜଳସ୍ତର ବହୁତ କମ୍, ଅଧିକ ସମୟ ଯଦି ପାଣି ଚଲେଇବେ କିଛି ପରିମାଣରେ ବର୍ତ୍ତମାନ ପାଇଁ ନାଶ ହୋଇପାରିବ। ତେବେ କରଞ୍ଜିଆର ବାଟପଳସା ଗ୍ରାମବାସୀ ଓ ବାଙ୍କୀ ଚିରାମରୁ ଗ୍ରାମରେ କେବେ ହେଉଛି ପାଣିର ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସ ଏବଂ କଟକ ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।